ମୋର ସକାଳ ଆରମ୍ଭ ହେଇଥିଲା ଜିରା ପାଣି ଆଉ କେଇ ବୁନ୍ଦା ଲେମ୍ବୁ ରସରୁ। I know it's a healthy habit, but ମୋ ଦ୍ୱାରା ଠିକ୍ସେ ହେଇପାରେନି। 8 ଦିନ ପିଇଲେ ମାସେ ମନେ ନଥିବ। ତାପରେ ମୁଁ ଲୁଗାପଟା ଶୁଖାଇବାକୁ ଆସିଥିଲି। ଆଜି ନୁହଁ, ଦେହ ଏତେ ଜୋର କ'ଣ ହେଉଥିଲା ଯେ ମୁଁ ବତୁରା ମୁଗ ବୁଟ ଖାଇକି ଠାକୁର ପୂଜା ଶେଷ କଲି। କହନ୍ତି କି ବିବାହିତା ନାରୀମାନେ ନ ଖାଇକି ପୂଜିବା କଥା, କିନ୍ତୁ ଆଜି ଗ୍ୟାସ୍ ପାଇଁ ମୁଣ୍ଡ ଏତେ ଜୋର ବୁଲେଇଲା ଯେ ପାଟିରେ କିଛି ଗୋଟେ ପକାଇବାକୁ ବାଧ୍ୟ ହେଲି। ଆଉ ଗୋଟେ ଘଣ୍ଟାର ପୂଜା ସରିଲା ପରେ ଗୋଟେ ସେଉ ଖାଇ ଦେଇଥିଲି। ତାପରେ ସବୁ ପନିପରିବା ଧରି ଚାଲି ଆସିଲି ଘାଣ୍ଟ ବନାଇବା ପାଇଁ। ଲଞ୍ଚ ଟିଫିନ୍ ନେଇକି ଯିବେ, ଜଳଖିଆ ଖାଇକି ଯିବେ, ତ ଅଳ୍ପ ସମୟ ଭିତରେ ସାରିବାକୁ ପଡ଼ିଲା। ବାସ୍, ତାପରେ ରେଡ଼ି କରିଦେଇଥିଲି ଘାଣ୍ଟକୁ ରୁଟି। ଆଜି ସେ ନ କହିବା ପୂର୍ବରୁ ଡବାରେ ମିକ୍ସଚର୍ ରଖିଦେଇଥିଲି। ଆଜ୍ଞାଧୀନ ପତ୍ନୀ। ଆଉ ବ୍ରେକଫାଷ୍ଟରୁ ଲଞ୍ଚ ଭିତରେ ଛୋଟ ଭୋକ ପାଇଁ ମୁଁ ବ୍ୟାଗ୍ରେ ଗୋଟେ ପିଜୁଳି ରଖିଦେଇଥିଲି। ବାଡ଼ି ପିଜୁଳି ଯେତିକି ଟେଷ୍ଟି ଲାଗେ ଜାଣିଥିବେ, କିଣା ପିଜୁଳି ଗୁଡ଼ାକ ସେତିକି ପାଣିଚିଆ, ମୋତେ ଆଦୌ ପସନ୍ଦ ନୁହେଁ। ସେ ଗଲା ପରେ ମୁଁ ସେଇ ସେମ୍ ଖାଇବା ହିଁ ଖାଇଥିଲି। ଏତିକି କହି ଆଜିର ମିନି ବ୍ଲଗ୍କୁ ଏଇଠି ଶେଷ କଲି। ପୁଣି ଆଉ ଏକ ନୂଆ ଭିଡ଼ିଓରେ ଦେଖା ଚାହାଁ ହେବା। ରହିଲି, ଜୟ ଜଗନ୍ନାଥ।